ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାରୁଣ ବେହେରା। ଆଜି ଫୁଲବାଣୀ ପମି ଷ୍ଟୁଡ଼ିଓ ଠାରେ ଏକ ସୁନ୍ଦର ଭଜନ ଡବିଂ ହୋଇଛି। ଭଜନଟି ହେଲା ବାଇ ଚଢ଼େଇ ବସା। ଗୀତଟିକୁ ରଚନା କରିଛନ୍ତି ସୁରେନ୍ଦ୍ର ବାରିକ, ଗୀତ ସଂରଚନା କରିଛନ୍ତି ଅମୀର କୁମାର, ଏବଂ ଗୀତଟିକୁ ଅତି ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି ଆମର ପ୍ରିୟ ଅସିତ ସାହାଣୀ ମୁନୁ ଭାଇ। ପେଡ୍ ଆଉ ଢଲକରେ ସହଯୋଗ କରିଛନ୍ତି ମୋର ପ୍ରିୟ ଚିଣ୍ଟୁ ଭାଇ। ଏହି ଗୀତଟି ଆପଣମାନେ ସୁଜିତ ଭାଇ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ। ଏହି ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଗୀତଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର। ଜାଣିନି ମୁଁ ହିଁ।
जनम लभिछि हरे जिए।